ओडिया गीत किभଳି ଭାବରେ ଷ୍ଟେଜରେ ଗାଇବେ କେଉଁଭଳି ଭାବରେ କଲେ ଆପଣମାନଙ୍କୁ ପ୍ରାଇଜ୍ ମିଳିବ ଏବଂ ଆପଣ ଚ୍ୟାନେଲ୍ ବି ଭଲ ଚ୍ୟାନେଲ୍ ପଇସା ରୋଜଗାର କରିପାରିବେ ଏଇଭଳି ଭାବରେ ଗୀତ ଗାଏ। ଭଲ ଲାଗେ ଭାରି ଭଲ ଲାଗେ ପ୍ରିୟା ପାଦେ ରୂପା ପାଉଁଜି ରାତି ସାରା ହାଏ ରେ ରୁଣୁ ଝୁଣୁ ଗାଏ ରେ ରାତି ସାରା ହାଏ ରେ ରୁଣୁ ଝୁଣୁ ଗାଏ ରେ ଆଖିର ମନିଦ ଚୋରାଏ ହାଏ। এইভাবে ভাবে স্লোর স্টার্ট করিবে স্লো গীতর মো ভিডিও দেখা সবসক্রাইব করতু লাইক করতু ভিডিও বহু মাত্রা সেয়ার କରିଦିଅନ୍ତୁ। এইভাবে ভাবে স্লো গীতর স্টার্ট করবে স্টেজে তেণুক ଆପଣ ୟୁଟ୍ୟୁବରେ ମଧ୍ୟ ଆପଣ এইভাবে ଭାବରେ ଗୀତ ଗାଇ ବହୁତ ପଇସା ରୋଜଗାର କରିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ। এইଭଳି ଭିଡ଼ିଓ ଆପଣଙ୍କ ପାଖରେ ଏଜୁକେସନ୍ ଟାଇପ୍ ଭିଡ଼ିଓ ଶିକ୍ଷା ଟାଇପ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବେ।